ମୁଁ ଆପଣଙ୍କୁ ମୋ ହୃଦୟରେ ସ୍ଥାନ ଦେଇ ସାରିଛି। ରିଏଲି? ୟେସ୍ ଆଇ ଲାଇକ୍ ଇଟ୍। ତୁ ଶଳା ଗୋଟେ ମଣିଷ, ତୋର ଗୋଟେ ନିଭୃତ କୋଠରୀ ଦରକାର। ଏଇ ଶଳା ଅଇନାରେ ନିଜକୁ ଦେଖୁଛୁ ନା? ଅଇନାରେ ନିଜ ଫିଗରକୁ ଦେଖୁଛୁ? ତୋ ଫିଗର କଣ? ଫିଗର କଣ? ଯା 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 ଥାନା ଭିତରକୁ ଯା। ଥାନା ଡ୍ୟୁଟି କରିବୁ ଯା। ତା ନହେଲେ ଶଳା ତ ଚାକିରି ଖାଇଦେବି। ଚାକିରି ଚାଲିଗଲେ ବି ମୋ ଚାକିରି କି ଜମା ଡର ନାହିଁ ସାର୍। ଚାକିରି ଚାଲିଗଲେ ବି ମୁଁ ମ୍ୟାଡମଙ୍କ ସାଙ୍ଗରେ ମିଶି ଲୋକ ସେବା କରିବି। ସିଏ ସଜନୀ, ମୁଁ ସଜନା, ଗୁଡ୍ କମ୍ବିନେସନ। ଦୁହେଁ ମିଶିଗଲେ ପାର୍ଟି ପୁରା ହିଟ୍। ମୁଁ ଆସିଛି ମ୍ୟାଡମ। ଶୀଘ୍ର ଆସନ୍ତୁ ସାର୍, ଶୀଘ୍ର ଆସନ୍ତୁ। ଗୋଟେ ଭୟଙ୍କର ଘୂର୍ଣ୍ଣିଝଡ଼ ପ୍ରବଳ ବେଗରେ ଆମ ଆଡ଼କୁ ମାଡ଼ି ଆସିଛି। କିଛି ସମୟ ପରେ ତାହା ବାତ୍ୟାର ରୂପ ନେବ। ବର୍ଷା, ପବନ, ବିଜୁଳି, ଘଡ଼ଘଡ଼ିକୁ ସାଙ୍ଗରେ ନେଇ ଗୋଟେ ତାଣ୍ଡବ ସୃଷ୍ଟି କରିବ ସାର୍। ଲଗେଇଦେବି। ବେଶ ଶଙ୍କରା ମହାନ୍ତି ଭଳି ପୋଲିସ ଅଫିସର ଥାଉ ଥାଉ ତୁ ଶହେ ବାତ୍ୟାକୁ ଡରୁଛୁ। କ୍ଷେପଣାସ୍ତ୍ର ମାରି ସେ ବାତ୍ୟାକୁ ମୁଁ ସମୁଦ୍ର ନିକ୍ଷେପ କରିବି। ଆପଣ ନିକ୍ଷେପ କରିବେ କି ଆପଣଙ୍କୁ ନେଇକି ସେମାନେ ସମୁଦ୍ର ମଝିରେ ନିକ୍ଷେପ କରିବେ? ଖାଲି ଧୈର୍ଯ୍ୟ ଧରିକି ଦେଖନ୍ତୁ। ମୁଁ କ'ଣ କହୁଥିଲି କି ସାର୍, କିଛି ଗୋଟେ ଅଘଟଣ ଘଟିବା ଆଗରୁ ଆପଣ ଶୀଘ୍ର ଯାଇକି ଭିତରେ ଡ୍ରେସଟା ପିନ୍ଧି ପକାନ୍ତୁ। ଅନ୍ତତଃ ଡ୍ରେସରେ ମରିଗଲେ ଆପଣଙ୍କୁ ଶହୀଦର ମାନ୍ୟତା ମିଳିବ। ଆବେ ସଜନା, ବେ ଥାନାରେ ସରକାରୀ କ୍ୱାର୍ଟରରେ ଷଣ୍ଢ ଶୋଉଛି। ମୁଁ କାହିଁକି ମୋ ଭଉଣୀ ଘରେ ରହୁଛି ତୁ ବୁଝିପାରିବୁନି। ବୁଝେଇଲେ ସିନା ବୁଝିଲି। ଆବେ ବୁଝେଇବି କ'ଣ ବେ ସଜନା? ଆଜ୍ଞା ତୁ ତ ଜାଣୁ ମୋର ବିବାହ ବୟସ ଗଡ଼ି ଯାଇଥିଲେ ବି ସଂସାର ବନ୍ଧନରେ ବାନ୍ଧିବା ପାଇଁ ମୁଁ କେବେ ଚେଷ୍ଟା କରେ। ଚେଷ୍ଟା କରୁନାହାନ୍ତି, ଚେଷ୍ଟା କରନ୍ତୁ। କେଉଁ ମନା କରୁଛି କି? ହଁ, କେତେ ବା ବୟସ ଆପଣଙ୍କର? ପାକଳ ହେଇଥିଲେ ବି ଅସା ପଡ଼ି। ବେ ସଜନା, ଅନେକ ଚାନ୍ସ ମୁଁ ହାତ ଛଡ଼ା କରିଛି। ଏଥର ଯଦି ଚାନ୍ସ ମିଳିଯାଏ ଧରି ପକେଇବି। ଆଉ ଧରି ପକାନ୍ତୁ। 600 ସଂଖ୍ୟାରେ ଲେଡିଜ ଆମ ଆଡ଼କୁ ମାଡ଼ି ଆସୁଛନ୍ତି। ତାରି ଭିତରୁ ଗୋଟେ ମନ ପସନ୍ଦର ଜିନିଷ ବାଛିନି। ଏଇ ସଜନା ଶଳା ଚୂନ ମାରିବାର ଏକ୍ସପର୍ଟ। ଜାଗା ଦେଖିକି ଦଉଛୁ ଆଉ। ହଉ ଛାଡ଼, ଏଠିକା କ'ଣ ଘଟଣା ହେଇଛି କହ? ଘଟଣା ନୁହଁ ସାର୍, ଦୁର୍ଘଟଣା ବୋଲି କୁହନ୍ତୁ। କ'ଣ? ବସ୍ତି ଝିଅ ଶାମୁକା ମର୍ଡର କେସ୍କୁ କେନ୍ଦ୍ର କରି 600 ସଂଖ୍ୟାରେ ଲେଡିଜ ଥାନା ଘେରାଉ କରିଥିଲେ। ଆପଣଙ୍କୁ ଆସିକି ଖୋଜିଲେ, ଆପଣଙ୍କୁ ପାଇଲେନି। ମୁଁ ଏଇ ଖବରଟା ଦେବା ପାଇଁ ପଛବାଟ ଦେଇକି ଧାଇଁ ଆସିଛି। ହେଲେ ଗନ୍ଧ ବାରି ବାରି ସେମାନେ ମୁହଁ ପଛରେ ବି ଧାଇଁଛନ୍ତି। ତାଙ୍କ ଲିଡର ଆଜ୍ଞା ସଜନୀ ମଙ୍ଗରାଜ। ସଜନୀ ମଙ୍ଗରାଜ? ସେ ପା ମୋ ପୁରୁଣା ଲୋକ ବେ। ଗତ ଇଲେକ୍ସନରେ ତା ପାଇଁ ମୁଁ ଗଳି କଲି ବୋଲି ପ୍ରଚାର କରିଥିଲି। ଏତେ ବଡ଼ ଗୋଟେ ଘଟଣାରେ ଭାବିଛନ୍ତି ମୁଁ ଚୁପ୍ ରହିବି? କିଏ କହିଲା ଚୁପ୍ ରହିବା ପାଇଁ? କିଏ କହିଲା ଚୁପ୍ ରହିବା ପାଇଁ? ବଡ ପାଟି କର, ପ୍ଲାକାର୍ଡ ହାତ ଧରି ବିଧାନସଭା ଘେରାଉ କର, 2-4ଟା ଗାଡ଼ିରେ ନିଆଁ ଲଗେଇ ଦିଅ। ଏମିତି କଲେ ସିନା ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ଦୃଷ୍ଟି ଗୋଚରକୁ ଆସିବ। ଏ ରାଜନୀତିରେ ହାଇଲାଇଟ୍ ହେବ। କୌଣସି ପଦ ପଦବୀ ଆଶାରେ ମୁଁ ଏ ଆନ୍ଦୋଳନକୁ ଓହ୍ଲେଇନି ମିଷ୍ଟର ମହାନ୍ତି। ମୋ ନ୍ୟାୟ ଦରକାର। ମହିଳାମାନଙ୍କ ପ୍ରତି ହେଉଥିବା ଅନ୍ୟାୟ, ଜୁଲୁମ, ରେପ୍, ମର୍ଡର ପ୍ରକୃତ ତଦନ୍ତ ଦରକାର। ପ୍ରକୃତ ଅପରାଧୀକୁ ଲୋକଲୋଚନକୁ ଟାଣି ଆଣି ଉପଯୁକ୍ତ ଶାସ୍ତି ଦେବା ଦରକାର। ଯାବତୀୟ ଡିଫେକ୍ଟ ବିରୋଧୀ ଦଳଠୁ ଆରମ୍ଭ କରି ଶାସକ ଦଳ ପର୍ଯ୍ୟନ୍ତ ସବୁ ନେତା ମନ୍ତ୍ରୀ ଏମିତି ମଝିରେ ମଝିରେ ତୁମ୍ବି ତୁଫାନ କରନ୍ତି। ଆମ ଲୋକ ବି ତାଙ୍କ ସାଙ୍ଗରେ ଡିଆଁ କୁଦା କରନ୍ତି। ସେଇ ସମୟରେ ସବୁ ଠିକ୍ ଥାଏ, ତାପରେ କ'ଣ ହୁଏ କେଜାଣି ସବୁ ଚୁପ୍। ତାମାନେ ତମେ କ'ଣ କହିବାକୁ ଚାହୁଁଛ? ମାନେ ମୁଁ କହୁନି, ଆପଣ ନିଜେ ଦେଖୁନାହାନ୍ତି। डाली दुर्नीति, पानी दुर्नीति, खଣି दुर्नीति, चिटफंड ठकेई, बाबा केलेंकारी, ब्रह्म विभ्राट, एवं विमुद्रीकरण, यही सब प्रसंग में आम राजधानी के दिन खाली उठिला पड़ला। कौन सब चुप ना नहीं? अबे चुप रही विरोधी दल बड़ नेता आरंभ कर मीडिया वाला पर्यंत मोटा आंकर टका पाई गले, सब ठप क्लीन चिट मिल गला। मां भी आराम, छुआ भी आराम। कौन सी परिस्थिति रे भी आंदोलन बंद होबनी। मते खाली एती कोंतु सामुकार मर्डर केस केते बाट गला? केते बाट गला कोन? मु फाइनल चार्ज शीट लेखि कोर्ट चालान करबी। ताले आपण काहा को संदेह करछंती? काई की सत्याना कोन करछि? सत्य भाईटा सिना रागरे सामुका को मर्डर कर देला, हेले एबे पछतौ ना। मु कहबी सामुका को सत्यानाथ मर्डर करनी। दफा लगे देबी। मर्डर स्पॉट रु बाघ मुका मिलछि माने सामुका को सत्यानाथ मर्डर करछि। ताछो तुम बुझुना काई? सत्यानाथ ए अंचल बाघ मुका बेदी नचानाची करे, ता व्यतीत ए काम केई करना। हेले सर मो मुंडरे गोटे छोटिया कथा जमा पसुनी, पूरा गोलमाल धरछि। आ कोन मु जति जानछि सत्यानाथ रो जीवन होछि ता भौणी सामुका। एक्जेक्टली भाई एई से निज भौणी के मर्डर कला काहे? काहे पे करिबे कि बिथि? पाठ पढबा नारे शहर को गला, सेठी धंदा कला, बड़ बड़ घर पुआ मान को ठकिला। एई बिति करू करू हठात दिने सत्यानाथ का अपना पड़गला। सत्यानाथ टेंशन आपिला, गाँव की मादी बस की ता बेकू को मोड़ी की मार देला। ताले सामुकार डेड बॉडी
କୁଆଡେ ଗଲା କୁଆଡେ କୁଆଡେ ଗଲା আবে মূর্খ এই চন্দকা অঞ্চଳରେ বাঘ যেମିତି ମାତିଛନ୍ତି ସେଇ ଚନ୍ଦକା ବାଘ ଶାମୁକାର ଲାଶକୁ ନେଇ ଟାଣି ଘୋଷାରି ତା ରକ୍ତ ତା ମାଂସ ତା ହାଡ଼ ଫାଡ଼ ସବୁ ଖାଇ ଦେଇଛନ୍ତି ପରିଷ୍କାର ଭଲ କାହାଣୀ ସଜାଇଛନ୍ତି ଏଥର ପୋଲିସ ଚାକିରି ଛାଡି କାହାଣୀ ଲେଖିବା ଆରମ୍ଭ କରନ୍ତୁ ସାର୍ ପରା ଖାତା ପୁରେଇ ସାରିଲେଣି ଦବାଲ କରିବି ଭାଇ ତାମାନେ ମୁଁ ମିଛ କହୁଛି ଆପଣ ମିଛ କହୁଛନ୍ତି ଶାମୁକାକୁ ସତ୍ୟାନାଶ ମାରିନି ବରଂ ଆପଣଙ୍କ ଭିଳେ ସୂର୍ଯ୍ୟ ପ୍ରତାପ ଚୌଧୁରୀ ଗୁଣ୍ଡା ଲଗାଇ ତାଙ୍କ ରାସ୍ତାରୁ ହଟେଇ ଦେଇଛନ୍ତି ଆଉ ଆପଣଙ୍କୁ ବଞ୍ଚାଇବା ପାଇଁ ଗୋଟେ ଫଲ୍ସ ଡ୍ରାମା କ୍ରିଏଟ୍ କରିଛନ୍ତି ଧଇଲେ এই ইডিয়ট বে কোন ধইলে বে কোন ধইলে ସାର୍ ମ୍ୟାଡମ୍ ଆପଣଙ୍କର ଧରି ସାରିଲେଣି ଆଉ ଖୋଜି ଯାଇପାରିବେ ଆଉ ଛା এই ତୁ ଶଳା ମୋ ପାଖରେ ଚାକିରି କରି କଣ ମ୍ୟାଡମ କଥାରେ ମୁଣ୍ଡ ଟୁକାରୁଛୁ এই ଦଫା ଲଗେଇ ଦେବି ଆପ୍ଲିକେସନରେ ତ ଚାକିରି ଯିବ ଚାକିରିଟା ତାଙ୍କର ଯିବନି ବରଂ ଯିବ ଆପଣଙ୍କର କାରଣ ଏ କେସ୍ ମୁଁ ଏସପି ని ଭେଟିବି ଆଇଜି ଡିଜି ହୋମ ସେକ୍ରେଟାରୀ ପର୍ଯ୍ୟନ୍ତ କଥା ନେବି ଯାବତୀୟ ଡିଫେକ୍ଟ ମ୍ୟାଡମ୍ ମୁଁ ଆପଣଙ୍କୁ ସାହାଯ୍ୟ କରିବି ମ୍ୟାଡମ୍ ଯାହା ଡାଟା ଖୋଜିବେ ମୁଁ ସବୁ ଯୋଗାଇ ଦେବି ମୁଁ ଠିକ୍ ଜାଣିଛି କ'ଣ ଜାଣିଛ? ସେଦିନ ଶାମୁକା ପାଇଁ ସୂର୍ଯ୍ୟ ବାବୁଙ୍କ ଲୋକ ବସ୍ତି ଭାଙ୍ଗି ପାରିନଥିଲେ ଖାଲି ସେତିକି ନୁହଁ ତାଙ୍କ ପୁଅ ସମ୍ପର୍କ ବାବୁ ଆଉ ଶାମୁକାର ସମ୍ପର୍କକୁ କେନ୍ଦ୍ର କରି ଚୌଧୁରୀ ପରିବାରରେ ଅଶାନ୍ତି ମୁଣ୍ଡ ଟେକିଥିଲେ ପାଟି ଚୁପ୍ ସଜନ ବାବୁଙ୍କ ପାଟିକି ସିନା ଆପଣ ବନ୍ଦ କରିଦେଇ ପାରିବେ କିନ୍ତୁ ମୋ ପାଟିକି ବନ୍ଦ କରିଦେଇ ପାରିବେନି ମୁଁ କହୁଛି ଶାମୁକାକୁ ରାସ୍ତାରୁ ହଟେଇ ସୂର୍ଯ୍ୟ ବାବୁ ଗୋଟିଏ ଗୁଳିରେ ଦିଟା ଶିକାର କରିଛନ୍ତି ଏଥର ଠିକ୍ ଧରିଛନ୍ତି ଓ ମିଶି ଯାଉଛି ଆପଣଙ୍କର ମୋର ସେଣ୍ଟିମେଣ୍ଟ ପୁରା ମିଶି ଯାଉଛି ସେଦିନ ସିନା ଚିହ୍ନି ନ ପାରି ଆପଣ ମୋତେ ମାରଧର କଲେ ହେଲେ ମୁଁ କିନ୍ତୁ ଭଲ ପାଇଯାଇଛି ଆପଣଙ୍କର ସେଇ ରୋକଠୋକ କଥାକୁ ଫଟଫଟ ଆସି ସଟ୍ ସଟ୍ କହିଦେଲେ ଓ କଥା ଗୁଡ଼ାକ ମୋ ନିବୃତ୍ତ କୋଠରୀରେ ପ୍ରେମ ସୃଷ୍ଟି କଣ ହଉଛି এটা যা হচ্ছে কোন ঠিক হচ্ছে ভুলটা কোন দেখো তোমার মোর যে সম্পর্ক সেই সম্পর্ক দৃষ্টিরে মু কହୁছি যদি আম নিজ ভিতরে আমি সালিশ করে নিয়ন্তে তাহলে পুরা পালিশ হয়ে যাতা মানে মানে কোন কি মো ভিণেই ভাই আর মতে নেকি যে ব্লেম করছ এতে লাভ কোন হবো অযথার খালি শত্রু সৃষ্টি করিবা কথা এ কাদুরে পছিব কাইকি গোড়ে ধুইব কাইকি মো কইবা কথা কହୁছি কোন কি তুমি যদি আম কথা বুঝন্ত আমি কোন তম কথা বুঝন্তু নো বুঝি পারলিনি যাহা কইবা কথা টিকে খোলা খোলি কইনাদি খোলি সারলিনি পুরা মু তো বুঝি পারুনি ଟିକେ ହଇରାଣ ନିଜକୁ ଦେଖ ଏ ଲୋକ ସେବା କରିବା ସଙ୍ଗେ ସଙ୍ଗେ ଟିକେ ନିଜ ଦେହ ମନର ସେବା କର ଏ ପିଆସି ମାନଙ୍କୁ ଟିକେ ଶାନ୍ତ କର ମହାନ୍ତି ବାବୁ ଦେଖ ସଜନୀ ମ୍ୟାଡାମ ତମେ ଯଦି ଖାଲି ହଁ କହିଦେବ ତମ ପାଇଁ ମୁଁ ପୁରା ଦିବାନା ପାଲଟି ଯିବି ଦେଖ ଆମେ ଦୁହେଁ ଆକାଶରେ ଉଡ଼ିବା ପାଣିରେ ବୁଡ଼ିବା ଆଉ ଫୁଲ ଦୋଳିରେ ଝୁଲିବା ଝୁଲିବା এটা কোন তোমার মনের কথা অনেক দিনରୁ ମନ ଭିତରେ ସାଇତି ରଖି ରଖି ସେଗୁଡ଼ା ସବୁ ଫିପି ମାରିକି ଛତୁ ଫୁଟିଗଲାଣି ଆଜି ତମକୁ ପାଇସାରିଲା ପରେ ସେଗୁଡ଼ିକ ମୁଁ ବାନ୍ତି କରି ପକଉଛି ବିଶ୍ୱାସ କର ଡାର୍ଲିଂ ବିଶ୍ୱାସ କର আজ যাই মু কেবে নিজকে দেখি নথিলি তমକୁ দেখি সারলা পরে মো দেহ মন সব খালি কেমতি কেমতি হেই যাଉଛି ତାମାନେ ମୋର ଯାଉଛି ତମର ବି ଠିକ ସେ ଯାଉଛି ଆଉ ଡେରି କର ନା ଡାର୍ଲିଂ ଆଉ ଡେରି କର ନା ଆସ কি কোন করছো এত শীঘ্র ছুঁই দেই ওদা করতে না কোন ଛୁଇଁ ଦେବି ମାନେ ମେଘ ବରସି ଯିବ আ